ଆପଣ ମାନେ ଜାଣିଛନ୍ତି ଗତକାଲି ଯେଉଁ ମୋରଡ଼ା ନିର୍ବାଚନ ମଣ୍ଡଳୀ ଏକ ସାଧାରଣ ବର୍ଗ ନିର୍ବାଚନ ମଣ୍ଡଳୀ ରହୁଛି ଏବଂ ମୋରଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ମୟୂରଭଞ୍ଜର ଏକମାତ୍ର ସାଧାରଣ ବର୍ଗ ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତଙ୍କର ଓଡ଼ିଶା ରାଜନୀତିରେ ବେଶ୍ ଭୂମିକା ଗ୍ରହଣ କରେ ଏବଂ ସମସ୍ତ ନଜର ଥାଏ ଏଇ ମୋରଡ଼ା ନିର୍ବାଚନ ମଣ୍ଡଳୀରେ। ସିଧାସଳଖ ଆମ ସହିତ ଯିଏ ମୋରଡ଼ା ନିର୍ବାଚନ ମଣ୍ଡଳୀ ବିଜେପିରେ ଯିଏ ପ୍ରାର୍ଥୀ ଅଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ସେ କାଲି ତାଙ୍କର ନାମକୁ ଯେଉଁ ମାନେ ନେତୃବୃନ୍ଦ ଅଛନ୍ତି ସେମାନେ ମୋହର ମାରିଛନ୍ତି ଏବଂ ସେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି, ବିଭିନ୍ନ ଯେଉଁ ଲୋକମାନେ ଅଛନ୍ତି ଜନସାଧାରଣ ସହିତ ଭେଟୁଛନ୍ତି ଏବଂ ସେ 2019ରେ ମାତ୍ର ଅଳ୍ପ ଯେଉଁ ଭୋଟ ଯେଉଁ ବ୍ୟବଧାନରେ ହାରିଥିଲେ ଏବଂ ସେଇଦିନ ପାଖରୁ 5 ବର୍ଷ ଲୋକଙ୍କ ସହିତ ରହିଛନ୍ତି, ଲୋକ ସହିତ କାମ କରିଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। କ'ଣ କହିବେ, ପୁଣି ଆଉ ଥରେ ଆପଣଙ୍କୁ ଯେଉଁ ଦଳ ଆପଣଙ୍କ ଉପରେ ଭରସା କରିଛି ଏବଂ ଟିକେଟ୍ ମଧ୍ୟ ଦେଇଛି, କ'ଣ କହିବେ? ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଶୀର୍ଷ ନେତୃତ୍ୱଙ୍କୁ, ତଥା ଆଜି ଆମେ ଆମର ସମସ୍ତ ଭାରତୀୟ ଜନତା ପାର୍ଟିର ତୁଙ୍ଗ କାର୍ଯ୍ୟକର୍ତ୍ତା ଏବଂ ମୋର ସହଯୋଗୀ ଭାଇମାନଙ୍କ ସାଙ୍ଗରେ ଆମେ ଆଜି ପ୍ରଭୁ ଯେତେ ତୀର୍ଥ ଯେତେ ପ୍ରଭୁଙ୍କର ସ୍ଥାନ ଅଛି, ମାଆଙ୍କ ପୀଠ ଅଛି ଏ ମୁରୁଡ଼ା ବିଧାନସଭାରେ, ତଥା ବାରିପଦାରେ ମା ଅମ୍ବିକା ମା ଜଗଜ୍ଜନନୀଙ୍କ ପାଖରୁ ଆମେ ଆରମ୍ଭ କରିଛୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ଯେତେ ମୁରୁଡ଼ା ବିଧାନସଭା ଭିତରେ ଯେତେ ଠାକୁରଙ୍କର ପୀଠ ଅଛି ବା ମାଆଙ୍କର ପୀଠ ଅଛି ସବୁ ଜାଗାରେ ଆମେ ଆଜି ଯାଉଛୁ ଏବଂ ଆଶୀର୍ବାଦ କାମନା କରୁଛୁ, ତଥା ଯେଉଁ ଗୁରୁଜନ ବ୍ୟକ୍ତିମାନଙ୍କୁ ପ୍ରାୟ ଯେଉଁମାନଙ୍କୁ ରାସ୍ତାରେ ପାଉଛୁ, ସହଯୋଗୀମାନଙ୍କୁ ପାଉଛୁ, ତାଙ୍କୁ ଆଶୀର୍ବାଦ କାମନା କରିକି ଯାଉଛୁ। କ'ଣ ମୁଦ୍ଦା ରହିବ ଆପଣଙ୍କର ଏବେ ଯେଉଁ ଆପଣଙ୍କର ହୁଏ ଯଦି ଦଳ ପୁଣି ଆଉଥରେ ରାଜକିଶୋର ଦାସ କିମ୍ବା ତାଙ୍କ ସ୍ତ୍ରୀକୁ ଟିକେଟ୍ ଦେବାର ବହୁତ ସମ୍ଭାବନା ଅଛି ଏବଂ ବିଜେଡ଼ି ସହିତ କେମିତି ଆପଣ ଲଢ଼ିବେ? ଦେଖନ୍ତୁ, ଯିଏ ବି ଟିକେଟ୍ ପାଆନ୍ତୁ ସେଥିରେ ମୋର ଅନ୍ୟ ପକ୍ଷ ଦଳ ତ ନିଶ୍ଚୟ ଟିକେଟ୍ କାହାକୁ ନା କାହାକୁ ଦେବେ, କିନ୍ତୁ ମୋର ଭରସା ବିଶ୍ୱାସ ଅଛି ମୁରୁଡ଼ା ସମସ୍ତ ଭାଇ ଓ ଭଉଣୀମାନଙ୍କ ଉପରେ, ଯେ ମୁଁ 5 ବର୍ଷ ଧରି ତାଙ୍କ ସାଙ୍ଗରେ ରହିଛି ଏବଂ ସେମାନେ ଭଲ ପାଇବା କ'ଣ, ମୋର ଭଲ ପାଇବା କ'ଣ ଦେଖିଛନ୍ତି, ଆଉ ମୁଁ ବି ମଧ୍ୟ ତାଙ୍କୁ କେତେ ଭଲ ପାଏ ସେଇଟା ବି ସେମାନେ ଜାଣିଛନ୍ତି, ତେଣୁ ମୋର ବିଶ୍ୱାସ ଭରସା ଅଛି ଆଜି ଦିନରେ ମୋର ଯେଉଁ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତଥା ମୋର ସହଯୋଗୀ ଭାଇ ଓ ଭଉଣୀମାନେ ଆଜି ଯାଏଁ କେବେ ଉପଲବ୍ଧି କରିନାହାନ୍ତି ଯେ ବିଜେପି ଏଠି ବିଧାୟକ ହାରିଥିଲା, ମୁଁ ସଦା ଯେତିକି ପାରେ ସେତିକିରେ ଛିଡ଼ା ହେଇଛି ସମସ୍ତଙ୍କ ସାଙ୍ଗରେ ଏବଂ ଜନସାଧାରଣଙ୍କର ପ୍ରତ୍ୟେକ ଇସ୍ୟୁକୁ ଚେଷ୍ଟା କରିଛି ଉଠାଇବା ପାଇଁ, କିନ୍ତୁ ଆପଣମାନେ ତ ଜାଣିଛନ୍ତି ସରକାରଟା କ'ଣ ଅଛି, ଏ ତ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ, ଦୁର୍ନୀତିର ଗନ୍ତାଘର ବନିଯାଇଛି, ତେଣୁ ଏଠି ଯେଉଁଠି ହାତ ମାରିବେ ସେଠି ଦୁର୍ନୀତି, ସେଠି ଗନ୍ଧ ହେଉଛି, କ'ଣ କରିବେ, ତେଣୁ ଆକୁ ପରିଷ୍କାର କରିବା ପାଇଁ ହେଲେ ଇଏ ସିଷ୍ଟମକୁ ପରିବର୍ତ୍ତନ ଦରକାର, ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ ଆଜି ମୋର ମୁରୁଡ଼ାରେ ସମସ୍ତ ଭାଇ ଭଉଣୀ ଜନସାଧାରଣ ଆଜି ଅପେକ୍ଷା କରିଛନ୍ତି ଆର ପରିବର୍ତ୍ତନ ପାଇଁ, ଆପଣ ଯେଉଁ ଜାଗାକୁ ଯାଆନ୍ତୁ ପଚାରନ୍ତୁ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ, ଆଉ ଏ ସରକାର ଚାଲିବନି, ବିଜୁ ଜନତା ଦଳ ସରକାର ବିଜେଡ଼ି ସରକାର ଏତେ କରାପ୍ଟେଡ଼ ସରକାର ହୋଇଯାଇଛି, ଏତେ ଦୁର୍ନୀତି ଭ୍ରଷ୍ଟାଚାର ଅତ୍ୟାଚାରର ସରକାର ହୋଇଯାଇଛି, ଏ ସରକାର ଆଉ ଚାଲିବନି ବୋଲି ଆଜି ଜନସାଧାରଣ ଚାହୁଁଛନ୍ତି, ତେଣୁ ମୋର ବିଶ୍ୱାସ ଭରସା ଅଛି ଯେ ଦେଖନ୍ତୁ 5 ବର୍ଷ ଭିତରେ ଆପଣମାନେ ଦେଖୁଥିବେ ମୁଁ କାହାରି କ୍ଷତି କେବେ କରିନି, ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ ଭଗବାନ ମୋ ଦ୍ୱାରା ଯେମିତି କାହାରି କିଛି କ୍ଷତି ନ ହଉ, ମୁଁ ସବୁବେଳେ ସଦାସର୍ବଦା ଚେଷ୍ଟା କରେ କାହାରି କିଛି ଉପକାର କରିବା ପାଇଁ, କାହାରି ଭଲ କାମ କରିବା ପାଇଁ, ତେଣୁ ଅନ୍ୟ ଦଳ କେବେ ବି ଦେଖିଥିବେ ପଚାରିବେ ବୁଝିବେ ବି ଆପଣ ଜାଣୁଥିବେ ବି ମୁଁ କେବେ ଦେଖେ ନାହିଁ ଯେ କୌଣସି ପାର୍ଟି ଅର୍ ଜାତି ଏ ଦୁଇଟାକୁ ମୁଁ କେବେ ଦେଖେନି, ମୁଁ ସବୁବେଳେ ଜାଣେ ମାଆ ମାଟିର କଥା, ଏ ମାଆ ମାଟିରେ ଯେଉଁମାନେ ସନ୍ତାନ ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନେ ମୋର ଭାଇ ଭଉଣୀ, ସେମାନଙ୍କ ସେବା କରିବା ସେମାନଙ୍କ ଯତ୍ନ ନେବା ଆମ କର୍ତ୍ତବ୍ୟ, ତେଣୁ ଯିଏ ଦଳରେ ଯେଉଁଭଳି ଯେଉଁ ଲୋକ ଆସିଛି ସେବା କରିଛି ତା ପାଇଁ କାମ କରିଛି ତା ପାଇଁ ଛିଡ଼ା ହେଇଛି, ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କିଭଳି କର୍ମୀମାନଙ୍କ ମଧ୍ୟରେ ଉତ୍ସାହିତ ଅଛନ୍ତି, ସିଧାସଳଖ ଆମ ସହିତ ଜଣେ ବରିଷ୍ଠ କର୍ମୀ ଯୋଡ଼ି ହେଇଛନ୍ତି ସିଧାସଳଖ ଆଲୋଚନା, କ'ଣ କହିବେ ବାବୁ ଭାଇକୁ ଯେଉଁ କୃଷ୍ଣଚନ୍ଦ୍ର ମହାପାତ୍ର ପୁଣି ଦଳ ଆଉଥରେ ଆସ୍ଥା ପ୍ରକଟ କରିଛି ଆଉଥରେ ଟିକେଟ୍ ଦେଇଛି, କେତେ ଖୁସି ଆପଣ? ବହୁତ ଖୁସି ଅଛି, ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ଏକ୍ସ ଜିଲ୍ଲା ପରିଷଦ ମେମ୍ବର୍ ଏଇ ଖୋଳିଆପଦା ବ୍ଲକ୍ର। ବାବୁ ଭାଇ ଆଜି 5 ବର୍ଷ 7 ବର୍ଷ ଧରି ଯେଉଁ ଖୋଳିଆପଦା ଲୋକମାନଙ୍କ ଯେଉଁ ସୁଖ ଦୁଃଖରେ ସଦାବେଳେ ଭଲ ମନ୍ଦିରରେ ଛିଡ଼ା ହେଇ ଯେଉଁ ସୁବିଧା ଅସୁବିଧା ସଦାବେଳେ ବୁଝିଛନ୍ତି ଲୋକ, ଆଜି ତାପରେ ଭାରତୀୟ ଜନତା ପାର୍ଟିର ଯେଉଁ ଭଳିଆ କାର୍ଯ୍ୟକ୍ରମ ମୋଦିଜୀ କରୁଛନ୍ତି ଏବଂ ଆମ ଦେଶର ଯେମିତି ସୁରକ୍ଷା ହେଉଛି, ଦେଶର ଅର୍ଥନୈତିକ ବିକାଶ ହେଉଛି, ଆଜି ଆମ ଓଡ଼ିଶାରେ ଯେମିତି ବେରୋଜଗାର ହୋଇଛନ୍ତି ଲୋକମାନେ ସବୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ତାର କେମିତି ଗୋଟେ ପରିବର୍ତ୍ତନ ହେଇ ଆମେ ସମସ୍ତେ ସ୍ୱଚ୍ଛଳ ହେବା ରୋଜଗାରକ୍ଷମ ହେବା ସେଇଟା କେବଳ ବିଜେପି ହିଁ କରିପାରିବ, ସେଥିପାଇଁ ଆଜି ଜନସାଧାରଣ ସମସ୍ତେ ଆକର୍ଷିତ ହେଇଛନ୍ତି, ଯେମିତି ଆମର ମୁରୁଡ଼ା ପାର୍ଟି ସମସ୍ତେ ଏକ ହେଇକି ଆମେ ଆମର ପ୍ରାର୍ଥୀ ଡବଲ ପ୍ରାର୍ଥୀକୁ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ବିଜୟୀ କରି କେମିତି ଆମେ ପୁଣି ଡବଲ ଇଞ୍ଜିନ୍ ସରକାର ଆମେ କରିପାରିବା ଏବଂ ଆମର ନିଜ ନିଜର ଯେଉଁ ଅସୁବିଧା ସୁବିଧାକୁ ନିଜ ନିଜ ହାତରେ ଆମେ ସୁଦୃଢ଼ କରିପାରିବା, ଏଇ କାମନା ନେଇ ଏଇ ଭରସା ନେଇ ଆମେ ଆକୁ ମାଡ଼ି ଚାଲିଛୁ। ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର କରିବେ ବୋଲି ଆମେ ଦୃଢ଼ୋକ୍ତି ରଖିଛନ୍ତି, ସିଧାସଳଖ ଆମ ସହିତ ଜଣେ ବରିଷ୍ଠ ବିଜେପିର କର୍ମୀ ଯୋଡ଼ିଛନ୍ତି, କ'ଣ କହିବେ ଆଜ୍ଞା? ପୁଣି ବାବାଙ୍କ ଉପରେ ଆଉଥରେ ଆସ୍ଥା ରଖିଲେ ଯେଉଁ ନେତୃବୃନ୍ଦ ମାନେ। ଆଜ୍ଞା ଆଜ୍ଞା ଆଜ୍ଞା, ମୁରୁଡ଼ା ନିର୍ବାଚନ 34 ମୁରୁଡ଼ା, ଏଥର 282ଟା ବୁଥ୍ ଅଛି, 52ଟା ଶକ୍ତି କେନ୍ଦ୍ର ଅଛି ଏବଂ ଆମେ ଭାବୁଛେ 52ଟା ଶକ୍ତି କେନ୍ଦ୍ର ଏବଂ 282 ବୁଥ୍ର ଭରପୁର କାର୍ଯ୍ୟକର୍ତ୍ତା ରହିଛନ୍ତି, ଦିଲ୍ଲୀର ଯେମିତି ମୋଦି ସରକାର ଚାଲିବ ଏଠି ମନମୋହନ ସାମଲଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଚାଲିବ, ମୁରୁଡ଼ାରେ ସେମିତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର
सरकार चलो एवं समस्त कार्यकर्ता सब खाली बीजेपी दलर कार्यकर्ता नुहति सब दलर कार्यकर्ता सर्वसाधारण आम को समस्ते समर्थन करमर डॉक्टर कृष्णचंद्र महापात्र जहाँ साधारण नाम बाबू भाई पर चार बाबू भाई उठू बाबू भाई ही जितने जय श्री राम। निश्चित भाव देखते उत्साहित अच्छे निश्चित भाव में डबल इंजन सरकार जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।